ଏ ବର୍ଷର ଦ୍ୱିତୀୟ ବନ୍ୟା, ସବୁଆଡ଼େ ଜଳବନ୍ଦୀ, ବାହାରକୁ ତ ଯାଇ ହେଉନି। ଭାବିଲି ଗୋଟେ କବିତା ଲେଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଗୋଟେ ବଡ଼ କବୟିତ୍ରୀ ନୁହେଁ, ଯାହା ଇଚ୍ଛା ହେଲା ତାହା ଲେଖିଛି। ଭୁଲ ଥିଲେ ମୋତେ ନିହାତି ଜଣେଇବେ ଆଉ ଭଲ ଲାଗିଲେ ନିହାତି କହିବେ। କବିତାର ଶୀର୍ଷକ ଖଳନାୟିକା। ଅସମ୍ପୂର୍ଣ୍ଣ ଆମ କାହାଣୀ, ଯେଉଁ କାହାଣୀର ନାୟିକା ବି ମୁଁ ଓ ତୁମ ଅନୁସାରେ ଖଳନାୟିକା ବି ମୁଁ। ମୁଁ ତ ଭାବିଥିଲି ଲେଖିବି ତୁମ ସହ ଏକ ସୁନ୍ଦର ଉପନ୍ୟାସ, ହେଲେ ସବୁବେଳେ ତୁମକୁ ଖୋଜି ଖୋଜି ମୁଁ ନିଜେ ହଜିଗଲି। ନା ମିଳିଲ ତମେ, ନା ମିଳିଲା ମୋତେ ମୋ ନିଜର ଅସ୍ତିତ୍ୱ। ଜୀବନର ଏହି ପାହାଚରେ ମୁଁ ଠିଆ ହୋଇଛି, କେବଳ ରାତି ଆସୁଛି, ନିଦ ନାହିଁ କି ସ୍ୱପ୍ନ ବି ନାହିଁ। ଖଳନାୟିକା ବୋଲି ମୁଁ ବି ନିଜକୁ ଭାବି ଦେଇଛି। ଜାବୁଡ଼ି ଧରି ଲୁଚାଇ ଦେବି ଭାବୁ ଭାବୁ ନିଜେ କେଉଁ ମରୁଭୂମିରେ ହଜିଗଲି ଯେ ଆଉ ରାସ୍ତା ପାଉନି, ସବୁଆଡ଼େ ଖାଲି ମରୀଚିକା। ଖଳନାୟିକା ଏବେ ପାଲଟି ଯାଇଛି ଜୀବନ ନାଟକର ଏକ ନାୟିକା।